ପେଟରେ ମୂଷା ଦୌଡ଼ିଲା ବେଳେ ଗରମ ଗରମ ଟେଷ୍ଟି ଟେଷ୍ଟି ଖାଇବା ବି ମିଳିଗଲା ଆଉ ଝଟପଟ ବି ବନିଗଲା ଆଉ ଘରେ ଫଟାଫଟ ମୁଁ ବନେଇ ନେଲି। तो संग माने आज देखंतु पवित्र रथयात्रा आरंभ होईची। हेलो दोस्तों, जय जगन्नाथ। रथयात्रा रे अनेक अनेक शुभकामना समस्तिंकु। संग माने चलंतु आज रथ देखिबा को जाउची। आमर एठी रथ हुए, पुरी रथ परि नहि किंतु रथ हुए। एठी मु लिफ्ट रे पळे आसिली तळु को तळे से माने अछंती तांकर पापा पिला समस्त माने अछंती। तो से माने सेठी गाडी काडुछंती तांका पापा। ତ ମୁଁ ମୁଁ ପଛରେ ଥିଲି, ସେମାନେ ଆଗୁଆ ପଳେଇଥିଲେ। ଆସିଲି ଗେଟ୍ ଫେଟ୍ ମୁଁ ମେଲା କରିଦେଇକିରି ସେ ତାଙ୍କର ବାପା ଗାଡ଼ି କାଢ଼ିଲେ। ତାପରେ ଆମେ ଯିବା, ବାହାରିଗଲୁ ଆମେ ଏଇଠି ପବିତ୍ର ରଥଯାତ୍ରା ଦେଖିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର। ତ ଏଇଭଳି ଭାବରେ ଆମେ ପାଖ ବି ନୁହଁ ଦୂର ବି ନୁହଁ, ମଝି ମଝି ଆମ ଘରଠୁ ଥିଲା। ତେଣୁକରି ଡିସାଇଡ଼୍ କଲୁ ଯେ ଆମେ ତ ପୁରୀ ଯାଇପାରିବାନି, ଏଠି ବି ଆମର ରଥଯାତ୍ରା ହେଉଛି। ବସି ପଡ଼ିଲୁ, ବାପା ପିଲା ଚାରି ଜଣ ଗାଡ଼ିରେ ବସିପଡ଼ିଲୁ। ମୋମୋ ହେଲା ପଛପଟେ ବେଡ଼ ରହିଯାଇଛନ୍ତି, ଚଷମା ପିନ୍ଧିକିରି ହେୟାର ବ୍ୟାଣ୍ଡ ଲଗେଇକି ପୁରା ରେଡ଼ି, ଆଉ କାଳିଆକୁ ଦେଖିବାକୁ ଯିବେ। କାଳିଆର ବାର୍ଥଡେ ବୋଲି ମୋମୋ କହିଲା, କହିଲା ଆଜି କାଳିଆର ବାର୍ଥଡେ। ମୋମୋ ଖାଲି ବ୍ଲାକମେଲ୍ କଲା, ଆଜି କାଳିଆର ବାର୍ଥଡେ, ରସଗୋଲା ଖାଇବା, ବୁଲିବାକୁ ଯିବା। ଆଉ କାଳିଆର ବାର୍ଥଡେ ନାଁରେ ଆମକୁ ବହୁତ ବ୍ଲାକମେଲ୍ କଲା। ଆଉ ରଥ ବି ଦେଖିବା ପାଇଁ ଟିକିଏ ମନ ହେଲା ଆମେ ଯାଇପାରୁନି କେବେ, ତାହେଲେ ଆଜି ଚାଲ ଯିବା। ଟ୍ରାଫିକ୍ ଏତେ ନଥିଲା, କିନ୍ତୁ ମଝିରେ ବହୁତ ଟ୍ରାଫିକ୍ ଭିଡ଼ ରହିଲା। ଘଣ୍ଟେ ଦେଢ଼ ଘଣ୍ଟା ଟ୍ରାଫିକ୍ରେ ଆମେ ଅଟକିଲୁ, ରଥ ଗଡ଼ୁଥିଲା ତ ପଛପଟେ ଟ୍ରାଫିକ୍ ବହୁତ ଥିଲା। ପିଲାମାନଙ୍କୁ ଏତେ ଜୋର ଶୋଷ ଲାଗିଲା ଯେ କାର୍ ପାର୍କିଂ କରିକିରି ପଶିଗଲୁ ଗୋଟେ ଷ୍ଟୋର୍ ଭିତରେ। ପିଲାମାନେ ଟିକିଏ ପାଣି ଫାଣି ପିଆ ପିଇ କଲେ, ସେଇଠି କାର୍ ପାର୍କିଂ କରିଦେଲୁ। ତାପରେ ଆମେ ଆଗକୁ ଚାଲିଲୁ, କାରଣ ଟ୍ରାଫିକ୍ ବହୁତ ସେଇଠି ରଥ ଚାଲିଥିବା ବୋଲି ଟ୍ରାଫିକ୍ ଏତେ ଥିଲା ଯେ କାର୍ ଗଡ଼ିବା ବହୁତ କଷ୍ଟ। ତ ଆମେ ସେଇଠି ଗୋଟେ ଦୋକାନ ମଲ୍ ପାଖରେ ପାର୍କିଂ କରିଦେଲୁ, ଚାଲିକି ଗଲୁ। ଗଲାବେଳକୁ ରଥ ଟିକିଏ ଗଡ଼ିଗଲାଣି ମନ୍ଦିର ପାଖରୁ। ଏଇଟା ଆମର ଇସ୍କନ ଏଠି ଅଛନ୍ତି, ଇସ୍କନ ବାଲା ବି ରଥ କରନ୍ତି, ତ ଜଗନ୍ନାଥଙ୍କୁ ସିଏ ବି ରଥଯାତ୍ରା କରନ୍ତି। ତ ସେଇଠି ଆମ ଘର ପାଖାପାଖି ସମସ୍ତେ ଟିକିଏ ଗଲୁ ଜଗନ୍ନାଥ କାଳିଆ ଦର୍ଶନ କରିବୁ ବୋଲି। ଚାଲି ଚାଲିକି ପାଖାପାଖି ଆମେ 2 କିଲୋମିଟର ଚାଲିଲୁ, ରଥ ବି ସେତେ ସ୍ପିଡ଼୍ରେ ଯାଉଥାଏ, ପଛପଟେ ଗାଡ଼ି ଫାଡ଼ି ସବୁ ଟ୍ରାଫିକ୍ ବହୁତ ଥାଏ। ତେଣୁକରି ମଝି ମଝି ହେଇକିରି ଆମେ ସବୁ ଚାଲିଲୁ ପିଲାମାନଙ୍କୁ ଧରିକିରି। ମଝିରେ ମଝିରେ ପ୍ରସାଦ ବି ବଣ୍ଟା ହେଉଥାଏ, ପ୍ରସାଦ 2-4 ପ୍ୟାକେଟ୍ ବି ଧରିଲୁ। ତାପରେ ଚାଲିଲୁ ଟିକିଏ ଜଗନ୍ନାଥଙ୍କ ଏଠି ଦର୍ଶନ କଲୁ। ପୁରୀ ରଥ ପରି ନୁହେଁ କିନ୍ତୁ ରଥଯାତ୍ରା, ତିନିଜଣ ବିଗ୍ରହ ଗୋଟିଏ ରଥରେ ଇଏ ହୁଏ। ପୁରୀ ରଥଯାତ୍ରା ତ ବିଶ୍ୱ ପ୍ରସିଦ୍ଧ, କିନ୍ତୁ ଆଉ ସବୁଠି ଗୋଟିଏ ଗୋଟିଏ ରଥରେ 3 ଠାକୁରଙ୍କୁ ବିରାଜମାନ କରନ୍ତି, ସେଇଟା ସମସ୍ତେ ଜାଣିଛନ୍ତି। ତ ଏଇଭଳି ଭାବରେ ଟିକିଏ ଠାକୁରଙ୍କୁ ଦର୍ଶନ ବି ହେଇଗଲା, ଯେମିତି ହଉ ଜଗନ୍ନାଥଙ୍କୁ ଟିକିଏ ଦର୍ଶନ କରିଦେଲେ ମନ ଟିକିଏ ଶାନ୍ତି ହେଇଯାଏ, ଭାରି ଖୁସି ଲାଗେ, ଯେମିତି ଦୁନିଆର ସବୁ ମିଳିଯାଏ। ଗୋଟେ ତାଙ୍କ ଦର୍ଶନର ହିଁ ଏତେ ମୂଲ୍ୟ ଥାଏ। ତ ଏଠି ଦେଖନ୍ତୁ ଆପଣଙ୍କୁ ମାନେ ଦେଖିପାରୁଥିବେ ସାଙ୍ଗମାନେ, ଏପଟ ସେପଟ ଗାଡ଼ି ଚାଲିଛି, ଏପଟେ ରଥ ଚାଲିଛି। ତ ସବୁ ଜିନିଷକୁ ମ୍ୟାନେଜ୍ କରିକି ସେମାନେ ଚଲେଇଛନ୍ତି ରଥ, ବହୁତ ଭଲ ଲାଗିଲା। କେତେ ସୁନ୍ଦର ରଥ ସଜା ହେଇଥିଲା, ଏତେ ସୁନ୍ଦର ମୟୂର ଫୁଲ ଫୁଲ ହେଇକିରି ଇସ୍କନ ବାଲାଙ୍କର ରଥ ଇଏ ଭଜନ ଫଜନ କରିକରି ଯାଉଥାନ୍ତି। ତ ସେଇ ଭିତରେ ମୁଁ ପଳାଇ ଆସିଲି ଆଉ ଟିକିଏ ଠାକୁରଙ୍କର ଟିକିଏ ଭିଡ଼ିଓ କରିବା ପାଇଁ। ସେମାନେ ବାପା ପିଲା ସେମାନେ ବସିପଡ଼ିଲେ ଦର୍ଶନ କରିକି, ଛୋଟ ପିଲା 2ଟା ଥିଲା, ଝିଅ 2ଟା, ଆମେ ସେଠି ବସିଲେ। ମୁଁ ଟିକିଏ ପଳାଇ ଆସିଲି ଆଉ ଟିକିଏ, ଏଠି ଯେଉଁ ପ୍ରସାଦ ମିଳିଥିଲା ସେମାନେ ପ୍ରସାଦ ତାଙ୍କର ଖାଉଥିଲେ, ତାଙ୍କ ପାପା ଖୁଆଇ ଦେଉଥିଲେ ପିଲାମାନଙ୍କୁ ପ୍ରସାଦ। ପ୍ରସାଦର ତ ଫୁଲିହାରା ହୁଏ ଏଇଠି, ସେମାନେ ଲେମନ୍ ରାଇସ୍ଟାକୁ ଫୁଲିହାରା କୁହନ୍ତି। ଆମର ତ ମହାପ୍ରସାଦ, ଏମିତି ଟିକିଏ ଜଗନ୍ନାଥଙ୍କୁ ଦର୍ଶନ କରିଦେଲୁ, ଆଉ କୁଆଡ଼େ ଗଲୁନୁ, ଖରା ବି ହେଉଥିଲା, ପିଲାମାନେ ଟିକିଏ ଚାଲି ଯାଇଥିଲା, ତାପରେ ଘରକୁ ଫେରି ଆସିଲୁ। ବୁଲିକି ସାଙ୍ଗମାନେ ପଳେଇ ଆସିଲେ, ପୁରା ଟାୟାର୍ଡ଼ ହେଇଯାଇଛନ୍ତି ଚାଲି ଚାଲିକା ରଥ ବୁଲା। ଚାଲ ଭିତରକୁ ଚାଲ, ଲିଫ୍ଟ ଭିତରକୁ ଚାଲ, ଚାଲ ଲିଫ୍ଟ ଭିତରକୁ ଚାଲ, ଘରେ ପହଞ୍ଚିବା ଆଉ। ପହଞ୍ଚିଗଲେ ବୁଲାବୁଲି କରିକି ଆଉ ଆସିକି ମୋମୋ ପଢ଼ିବାରେ ଲାଗି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ତାର ଆନିମଲ୍ସ ପିକ୍ଚର ସେ ଆଣିଥିଲା, ତାର ଚଲେଇଛି ତା କାମ। ଗେଲି ଏଠି ବ୍ୟସ୍ତ ଅଛି, ଦେଖନ୍ତୁ ସାଙ୍ଗମାନେ ଗେଲିକି କାମ ଦିଆହେଇଛି। ଗେଲୁ ଏଠି ପୁଦିନା ଛଡ଼ଉଛି, ଗେଲୁକୁ ଭାରି ଜୋରେ ଭୋକ ଲାଗିଲାଣି। ଆଉ ଆଜି ହେଉଛି ରଥଯାତ୍ରା, ଆଇଁଷ ତ ଖିଆ ହେବନି, ପିଆଜ ରସୁଣ ଖିଆ ହେବନି। ଗେଲୁ ପାଇଁ ଟିକିଏ ଭେଜ୍ରେ ବିରିୟାନୀ ହେବ, ସେଥିପାଇଁ ଗେଲୁ ବିରିୟାନୀ ପସନ୍ଦ କରେ। ଗେଲୁ କହିଲା ମୁଁ ଟିକିଏ ଛଡ଼େଇ ଦେଉଛି, ବିରିୟାନୀ ତ ମୁଁ ଖାଇବି, ମୁଁ ଟିକିଏ ଛଡ଼େଇ ଦେଉଛି। ପୁଦିନା ପତ୍ର, ଧନିଆ ପତ୍ର ସବୁ ଥୁଆ ହେଇଛି, ଭେଜ୍ରେ ବିରିୟାନୀ ହେବ, ସେଥିପାଇଁ ମୁଁ ଟିକିଏ ସୋୟା ଆଉ ଟମାଟୋ ଟିକିଏ ଆଳୁ
ଏଥିରେ ଯାହା ବିରିୟାନିର ଯାହା ପଡ଼ିବା କଥା ବିନା ପିଆଜ ରସୁଣରେ ଟ୍ରାଏ କରିବି ଟିକିଏ ବଢ଼ିଆ କି କରିବା ପାଇଁ, ପିଆଜ ରସୁଣ ନହେଲେ ବି ହେଇଯିବ ଭଲକି। ତଥ୍ୟତରାଟା ଆମେ ଆଜି ସାଧା ଖାଇବୁ। ଚାଲନ୍ତୁ ବିରିୟାନୀ ପ୍ରିପାରେସନରେ ଲାଗି ପଡ଼ିବା। ଏଠି ଦହି ସାଧାରେ ତ କରୁଛି, ତେଣୁକରି ଦହି ମସଲା ମସଲି ଯାହା ବିନା ପିଆଜ ରସୁଣ ମ୍ୟାରିନେଟ୍ କରି ରଖିଦେବା। ଯେଉଁଦିନ ଆମର ରଥଯାତ୍ରା ହୁଏ ଆମେ ତ ଏମିତି ଆଇଁଷ ଖାଇବୁନୁ ପୁରୀ ଲୋକ, କିନ୍ତୁ ଆମେ ପିଆଜ ରସୁଣ ବି ଖାଉନୁ, ପୁରା ପିଓର ସାଧା ଖାଉ। ତ ସେଇ ହିସାବରେ ରଥ ବୁଲାବୁଲି କରି ଆସିକି ପହଞ୍ଚିଲା ବେଳକୁ ଘରେ 3:30 ହେଲାଣି। ଚିନ୍ତା କଲି କ'ଣ ଟିକିଏ ଜଲ୍ଦି କଲେ ପିଲାମାନେ ଖାଇବେ। ସମସ୍ତଙ୍କୁ ବହୁତ ଭୋକ ଲାଗୁଥିଲା, କାରଣ ବାଟରେ ଆମେ କେହି ଖାଇଲୁନୁ। ବାଟରେ ସବୁ ପିଆଜ ରସୁଣ ତ ଯେମିତି ହେଲେ ଥିବ ଖାଇବାରେ ରେଷ୍ଟୁରାଣ୍ଟମାନଙ୍କରେ। ପଳେଇ ଆସିଲି ଘରେ ସାଧାରେ ଟିକିଏ ସୋୟା ବିରିୟାନୀ କରିଦେଲି, ଯେଉଁଟାକି ଫଟଫାଟ ହେଇଗଲା ପିଲାଙ୍କର, ଆମେ ସମସ୍ତେ ଖାଇଲୁ। ତ ଏଠି ରେଡ଼ି କରିଦେଇଛି ଦେଖନ୍ତୁ, ସେପଟେ ସୋୟା ଆଳୁ ସବୁ ମସଲା ପକାଇକିରି, ଅଦା ରସୁଣ ପେଷ୍ଟ ପଡ଼ିଲାନି, ପୁଦିନା ଧନିଆ ଆଉ ଯାହା ଶୁଖା ପାଉଡ଼ର ପକାଇକି ଦହି ପକାଇ ମ୍ୟାରିନେଟ୍ କରିଦେଲି, ଦହି ରାଇତା ହେଇଗଲା ଆମର ଫଟାଫଟ। ୱିଦିନ୍ ମୋର 20 ମିନିଟ୍ରେ ବିରିୟାନିଟା ହେଇଯାଏ, ବହୁତ ଟେଷ୍ଟି ଲାଗେ। ଓ ଗୋଟେ ପ୍ରେସର୍ କୁକର୍ରେ ମୁଁ ପୁରା କରିଦିଏ। ତ ପିଆଜ ରସୁଣ ପକାଇଲେ ଆହୁରି ବି ଭଲ ଲାଗିବ, ଅଲଗା ଦିନରେ ମୁଁ ପକାଏ। ସାଧାରେ ମୁଁ ଏମିତି ମଧ୍ୟ କରିଦିଏ, ଟମାଟୋ ପକାଇକିରି ଧନିଆ ପୁଦିନା, ମେନ୍ ତ ଧନିଆ ପୁଦିନା ପଡ଼ିଲେ ଆମର ହେଇଯାଏ ବିରିୟାନିଟା। ବିରିୟାନୀ ପାଉଡ଼ର ଟିକିଏ ଭେଜ୍ରେ ସବୁ ପକେଇ କରିକିରି ଦହି ସମସ୍ତେ ପିଲା ଖାଇଲେ, ମୁଁ ବି ନେଇ ଆସିଲି ଖାଇବା ପାଇଁ। ଏମିତି ହେଇଗଲା ରଥଯାତ୍ରା, କଳିଆକୁ ଦେଖି ମନ ଖୁସି ଲାଗିଲା, ସାଧାରେ ଟିକିଏ ଖାଇନେଲୁ, ତାପରେ ସମସ୍ତେ ବିଶ୍ରାମ କଲୁ, କାରଣ ସମସ୍ତେ ପିଲାମାନେ ଟିକିଏ ଚାଲି ଚାଲିକି ଖରା ବି ହେଉଥିଲା, ଥକି ଯାଇଥିଲେ। ତାପରେ ଏଇଭଳି ଆଜିର ବ୍ଲଗ୍ ଟିକେ ଆଜିର ବ୍ଲଗ୍ରେ ସାଙ୍ଗମାନେ ଏତିକି ଦର୍ଶନ ହେଲା, ଟିକିଏ ସାଧା ଖିଆ ହେଲା, ତାପରେ ରବିବାର ତ ଅଛି ଆଉ ରାତିକି କୁଆଡ଼େ ଯିବୁନୁ, ଟାୟାର୍ଡ଼ ଲାଗୁଛି। ସମସ୍ତେ ଟିକିଏ ଟିକିଏ ରେଷ୍ଟ ନେବୁ, ତାପରେ ମୁଁ ଭିଡ଼ିଓରେ ନେକ୍ସଟ ଭିଡ଼ିଓ ପାଇଁ କାମ କରିବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଦେଖା ହେବା କାଲିର।